ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତଦନ୍ତକାରୀ ଟିମ୍ ଉପରେ ଉଠିଲା ପ୍ରଶ୍ନ। ସୌମ୍ୟଙ୍କ ପରିବାର ଲୋକ ବା ସୌମ୍ୟଙ୍କ ପରିବାରର ଓକିଲ ହିଁ ଉଠାଇଲେ, କାରଣ ବିରିୟାନୀ ଖାଇ ବିଦ୍ୟାଭାରତୀକୁ ଜେରା କରିଛି ତଦନ୍ତ ଟିମ୍। ସୌମ୍ୟଙ୍କ ପତ୍ନୀଙ୍କୁ ପୋଲିସ ଜେରା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ପରିବାର। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଓକିଲ କହିଛନ୍ତି, ଅଭିଯୁକ୍ତଙ୍କ ଘରେ ବିରିୟାନୀ ଖାଇ ତାଙ୍କ ବାପା ମାଆଙ୍କ ଉପସ୍ଥିତିରେ ବନ୍ଦ ଘରେ ଜେରା କରିଛି ପୋଲିସ। ପାରିପାର୍ଶ୍ୱିକ ପ୍ରମାଣ ଓ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ବୟାନରେ ତାଳମେଳ ରହୁନଥିବାରୁ ତାଙ୍କୁ ପୋଲିସ ଗିରଫ କରିବା କଥା ବୋଲି କହିଛନ୍ତି ସୌମ୍ୟଙ୍କ ପରିବାରର ଓକିଲ ପାର୍ଥସାରଥୀ ନାୟକ। ସେପଟେ ଆଜି କ୍ରାଇମ୍ ସିନ୍ ବୁଲି ଦେଖିବ କ୍ରାଇମବ୍ରାଞ୍ଚ। ସୌମ୍ୟଙ୍କ ମୃତ୍ୟୁ ହୋଇଥିବା ସରକାରୀ କ୍ୱାର୍ଟରକୁ ମଧ୍ୟ ଯିବ କ୍ରାଇମବ୍ରାଞ୍ଚ ଟିମ୍। ଯେଉଁ ସ୍ଥାନରେ ପୋଡ଼ି ହୋଇଯାଇଥିଲେ ସୌମ୍ୟ, ସେହିଠାରେ ପୋଲିସ ଉପସ୍ଥିତିରେ କ୍ରାଇମ୍ ସିନ୍ କରାଯିବ। ଏହାଛଡ଼ା ମଧ୍ୟ DFO ଗୋରାଣ୍ଡି ଥାନାରେ ମହିଳା ଅଧିକାରୀ ମମତା ପଣ୍ଡାଙ୍କୁ ଜେରା କରାଯିବ। ଉଭୟ DFO ଏବଂ ମମତା ପଣ୍ଡାଙ୍କ ଭୂମିକାକୁ ନେଇ ସୌମ୍ୟଙ୍କ ପରିବାର ସନ୍ଦେହ ପ୍ରକାଶ କରୁଥିବାରୁ ପୋଲିସ କ୍ରାଇମବ୍ରାଞ୍ଚ ମିଳିତ ଭାବେ ପଚରାଉଚରା କରିବେ ବୋଲି ଜଣାପଡ଼ିଛି। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଅଭିଯୋଗ ଆଧାରରେ DFO ବିରୁଦ୍ଧରେ ମାମଲା ରୁଜୁ କରିଥିଲା ପୋଲିସ। ସେହିପରି ଘଟଣା ଦିନ ଗୁରୁବାର ସୌମ୍ୟଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସକୁ ଅଟକାଇବାରେ ମମତା ପଣ୍ଡାଙ୍କ ଭୂମିକା ରହିଥିବା ଅଭିଯୋଗ କରିଥିଲେ ସୌମ୍ୟଙ୍କ ବାପା। ଏହିସବୁ କାରଣରୁ ବହୁତ କିଛି ଡାଉଟ୍ ବଢ଼ୁଛି, ଯାହା ବର୍ତ୍ତମାନ ସନ୍ଦେହ ଘରକୁ ଆସିଛନ୍ତି। ମମତା ପଣ୍ଡା ଆଉ DFO ତ ପ୍ରଥମରୁ ଥିଲେ, ମମତା ପଣ୍ଡା ଆଉ DFO ଜେରା କରିବ। ଆଜି କ୍ରାଇମବ୍ରାଞ୍ଚ ଯିବ କ୍ୱାର୍ଟରକୁ, ସୌମ୍ୟଙ୍କ କ୍ୱାର୍ଟରକୁ ଯିବ, ତ ସେଠି କ୍ରାଇମ୍ ସିନ୍ କରିବ। ତାପରେ ବହୁତ କିଛି ତଥ୍ୟ ସାମ୍ନାକୁ ଆସିବ ବୋଲି ଜଣାପଡ଼ୁଛି। ନିଶ୍ଚିତ ଭାବରେ ଆଶା କରୁଛି ସତ କେବେ ବି ଲୁଚିକି ରହିବନି, ନିଶ୍ଚିତ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଆପଣମାନଙ୍କୁ କ'ଣ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।